ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel। ତ ଆଜିର ରେସିପିରେ ଅଛି କଙ୍କଡ଼ା ଝୋଳ। ତ ଆଜି ମୋର ରୋଷେଇ ଚୁଲି ପାଖରେ କିଏ ସେ ଦେଖିବା। ତ କଙ୍କଡ଼ା ତ ଏଠି ଭଜା ହେଇଯାଇଛି। ମୁଁ ସବୁ ମସଲା ମସଲି ବି ଘିତି ଆସିଛି। ତ ଆଜି ମୁଁ ରୋଷେଇ କରିବିନି, ରୋଷେଇ କରିବି ଆଉ ଜଣେ। ଦେଖି ନିଅନ୍ତୁ, ମୁଁ ସବୁ ପୁରା ରେଡ଼ି ରୁଡ଼ା କରି ଥୋଇ ଦେଇଛି ମସଲା। ଆଉ ରୋଷେଇ ପାଇଁ ଚୁଲି ପାଖରେ ବସେଇଛନ୍ତି ଆଜି ବୋଉ, ମାନେ ଆମ ଶାଶୁ ମା'। ତ ଦେଖନ୍ତୁ, ବୋଉ କେମିତି ପୁରା ଆଉ ଥରେ ପୁଣି କଙ୍କଡ଼ାକୁ ଭଲ ଭାବରେ ଭାଜି, ତେଲ ଦେଇ ପିଆଜକୁ ଭଲ ଭାବରେ ଭାଜି, ମସଲା ମସଲି ସବୁ ରେଡ଼ି। ବୋଉ ତାଙ୍କର ପୁରା ତରକାରୀ କଲା ମାନେ ତାଙ୍କର ସବୁ ମସଲା ଅଲଗା, ଜିରା ସୋରିଷ ଅଲଗା, ତାପରେ ପିଆଜ ରସୁଣ ବଟା ଅଲଗା, ଟମାଟୋ ପିଉରି ଅଲଗା, ସବୁ ପୁରା ଅଲଗା ଭଲସେ ଥୋଇ ଦେଇଥିଲେ ବାଟିକି। ତାପରେ ମୁଁ ସାଡେ ଆଣିକି ଆଣିଛି ସବୁ ଖାଲି ଖାଇଦବୁ। ଯୋଗେଇ ଯାଇଦେଲି। ବୋଉ ତାପରେ ନେକ୍ସଟ ପ୍ରୋସେସ୍ ଅନୁସାରେ ନିଜେ ତାଙ୍କର କଷି କଷିକି ଭଲ ଭାବରେ ତରକାରୀଟା କରିଦେଲେ। ତ କଙ୍କଡ଼ାକୁ ମୁଁ ଭାଜି ଦେଇଥିଲି। ତାପରେ ପୁଣି ଥରେ ସେ ଭାଜି, ପୁଣି ଆଳୁକୁ ଭାଜି, ପୁଣି କଙ୍କଡ଼ା ଆଳୁକୁ ପୁରା ଭଲ ଭାବରେ କଷିଦେଲେ। କଷି ସାରିଲା ପରେ ଭଲସେ ଟିକେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ତରକାରୀଟା ଯେମିତି ଫୁଟିଛି ନା, କ'ଣ କଲେ, ମୋତେ କହିଲେ ଡାଲଚିନି ଆଉ ଗୁଜୁରାତି ଯା ବାଟିକି ଆଣିବୁ। ତ ମୁଁ ଡାଲଚିନି ଗୁଜୁରାତି ଆଣିକି ବାଟିକି ଦେଇ ଦେଇଥିଲି। ତ ସେ ତାକୁ ଦେଇ ଦେଇକି ତାପରେ ତରକାରୀ ଫୁଟିଲେ ଗରମ ମସଲା ପକାଇଦେଲେ। ଗରମ ମସଲା ପକାଇ ସାରିଲା ପରେ ଓହ୍ଲେଇ ଦେଇଥିଲେ ତରକାରୀ। ତ ଆମ ହେଇଯାଇଥିଲା ତରକାରୀ ରେଡ଼ି। ଆମ ତରକାରୀ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ କରି ଜଣେଇବେ। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ବାଏ ବାଏ, ଟେକ୍ କେୟାର।